ବଲାଙ୍ଗୀର ଜିଲ୍ଲାର ସୁଦୁପଡ଼ା ମଦଭାଟିର ମ୍ୟାନେଜରଙ୍କ ଘରେ ପୁଳା ଟଙ୍କା ଜବତ କରା। ଗତକାଲି ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପୁଲିସର ଉପସ୍ଥିତିରେ ସୁଦୁଡ଼ା ମଦଭାଟିର ମ୍ୟାନେଜର ଘରେ ଚଢ଼ଉ କରିଥିଲା, ତାକୁ 50 କୋଟି ଟଙ୍କା ମିଳିଥିଲା। ଏବେ ମଧ୍ୟ ମଦ ବ୍ୟବସାୟୀ କହିଥିବା ଠିକଣାରୁ ଟଙ୍କା ଜବତ ସରିନାହିଁ। ଏତେ ଟଙ୍କା ରହିଛି ଯାହାକୁ ଗଣିବା ଆଜି ପର୍ଯ୍ୟନ୍ତ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାର ରିଜିଓନାଲ SBI ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ଅନୁସାରେ 176ଟି ଟଙ୍କା ପ୍ୟାକେଟ୍ ଜବତ ହୋଇଛି। ସେଥିମଧ୍ୟରୁ 40ଟି ଗଣା ସରିଛି, ବାକି ତକ ଏପର୍ଯ୍ୟନ୍ତ ଗଣା ଚାଲିଛି। 40ଟି ଟଙ୍କା ପ୍ୟାକେଟ୍ରୁ ପ୍ରାୟ 46 କୋଟି ଟଙ୍କା ଜବତ କରାଯାଇଛି ଏବଂ ଟଙ୍କାକୁ ଗଣିବା ପାଇଁ 25ଟି ନୋଟ୍ ଗଣତି ମେସିନ୍ ସହିତ 50 ଜଣ ଷ୍ଟାଫକୁ ସେଠାରେ ନିୟୋଜିତ କରାଯାଇଛି। ଆହୁରି ଅଧିକ କିଛି ଟଙ୍କା ଗଣତି ମେସିନ୍ ମଗେଇକି ରଖାଯାଇଛି। ଯେତେବେଳେ ଏ ମେସିନ୍ ଗୁଡ଼ିକ ଖରାପ ହୋଇଯିବ, ଏ ମେସିନ୍ ଗୁଡ଼ିକ କାର୍ଯ୍ୟରତ କରାଯିବ। ସେ ଯେଉଁ ଟଙ୍କା ବ୍ୟାଗ୍ ରହିଛି ସେଥିରେ 100 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଗୁଡ଼ିକ ରହିଛି। ତେଣୁ ସମ୍ପୂର୍ଣ୍ଣ କେତେ ଟଙ୍କା ରହିଛି ତାହା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ ହୋଇପାରେ ନାହିଁ। ଏପର୍ଯ୍ୟନ୍ତ ଟଙ୍କା ଗଣତି କାର୍ଯ୍ୟକ୍ରମ ଚାଲୁ ରହିଛି। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁବର୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।